ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପତ୍ରୀ, ଘର ହେଲା ବଣପରିଆ ଶାସନ। ସଂଯୋଜିତ ପରିକଳ୍ପିତ ହତ୍ୟାକାଣ୍ଡର ରହସ୍ୟ ଦୁଇ ମାସ ପର୍ଯ୍ୟନ୍ତ ବିତିଲା, ଅଦ୍ୟାବଧି ତାର ସତ୍ୟ ଉନ୍ମୋଚନ ହେଲା ନାହିଁ। ପରିବାରବର୍ଗ ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି। ଅନ୍ୟ କ୍ଷେତ୍ରରେ ଚବିଶ ଘଣ୍ଟା ମଧ୍ୟରେ ସରକାରଙ୍କର ତଦନ୍ତକାରୀ ସଂସ୍ଥା ସତ୍ୟ ଉନ୍ମୋଚନ କରିପାରୁଥିଲା ବେଳେ କାହିଁକି ଦୁଇ ମାସ ମଧ୍ୟରେ ଅଭିରାମ ମହାପାତ୍ରଙ୍କର ଯେ କନିଷ୍ଠ ପୁତ୍ର ସୌମ୍ୟରଞ୍ଜନ, ତାର ହତ୍ୟାକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରୁନାହିଁ। ସେଇଥିପାଇଁ ଆଜି ଆମମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିବାରୁ ଏବଂ ପ୍ରଶାସନ ତଥା ତଦନ୍ତକାରୀ ସଂସ୍ଥାଙ୍କ ସହିତ ସେମାନେ ଯେ ଉପଯୁକ୍ତ ମାର୍ଗରେ ତଦନ୍ତ କରୁନାହାନ୍ତି ବା ସତ୍ୟ ଉନ୍ମୋଚନ କରୁନାହାନ୍ତି, ଏ ବିଷୟରେ ଆଞ୍ଚଳିକ ଠାରୁ ରାଷ୍ଟ୍ରମୁଖ୍ୟ ପର୍ଯ୍ୟନ୍ତ ପ୍ରତିବାଦ ଜଣାଇବା ପାଇଁ ଏବଂ ସତ୍ୟ ଉନ୍ମୋଚନ କରିବା ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହୋଇଛୁ। ଯେହେତୁ ଜଣେ ମଧ୍ୟମ ଅଫିସରଙ୍କର ଦେହାନ୍ତ ହୋଇଛି ଏବଂ ଜଣେ ବଡ଼ ଅଫିସର ସେଥିରେ ସମ୍ପୃକ୍ତ ହେବାର ଆମେ ଯାହା ଖବରକାଗଜ ଇତ୍ୟାଦିରୁ ଜାଣୁଛୁ, ତେଣୁ ପ୍ରଶାସନିକ ଘଣ୍ଟ ଆଉ ଶାସନଗତ ଘଣ୍ଟ ଘୋଡ଼ଥିବା ଯୋଗୁଁ ମୁଁ ଭାବୁଛି ବା ମୋର ସନ୍ଦେହ ହେଉଛି ସତ୍ୟ ଉନ୍ମୋଚନ ହୋଇପାରୁନାହିଁ।